ମତେ କଣ ଡାକୁଛ? କଣ ଡାକୁଛ? ବାପା ମାମା କଣ ମତେ ବାପା ଡାକୁଛନ୍ତି କି ନାଇଁ? ତ ମାମାଙ୍କର ମୁଁ ହଉଛି ହଜବ୍ୟାଣ୍ଡ। ତମର ପାପା ମୁଁ, ମୁଁ ତମର ପାପା ବେଟା। କାନ୍ଦୁଛ କଣ ପାଇଁ? ମତେ କଣ ଡାକୁଛ? କଣ ଡାକୁଛ? ବାପା ମାମା କଣ ମତେ ବାପା ଡାକୁଛନ୍ତି କି ନାଇଁ? ତ ମାମାଙ୍କର ମୁଁ ହଉଛି ହଜବ୍ୟାଣ୍ଡ। ତମର ପାପା ମୁଁ, ମୁଁ ତମର ପାପା ବେଟା। କାନ୍ଦୁଛ କଣ ପାଇଁ? ମତେ କଣ ଡାକୁଛ? କଣ ଡାକୁଛ? ବାପା ମାମା କଣ ମତେ ବାପା ଡାକୁଛନ୍ତି କି ନାଇଁ? ତ ମାମାଙ୍କର ମୁଁ ହଉଛି ହଜବ୍ୟାଣ୍ଡ। ତମର ପାପା ମୁଁ, ମୁଁ ତମର ପାପା ବେଟା। କାନ୍ଦୁଛ କଣ ପାଇଁ? ମତେ କଣ ଡାକୁଛ? କଣ ଡାକୁଛ? ବାପା ମାମା କଣ ମତେ ବାପା ଡାକୁଛନ୍ତି କି ନାଇଁ? ତ ମାମାଙ୍କର ମୁଁ ହଉଛି ହଜବ୍ୟାଣ୍ଡ। ତମର ପାପା ମୁଁ, ମୁଁ ତମର ପାପା ବେଟା। କାନ୍ଦୁଛ କଣ ପାଇଁ?